ରିଭ୍ୟୁ ପରେ ରିଭ୍ୟୁ ଚାଲିଛି। ଡିସିପିଙ୍କ ସହ ଆଡିସନାଲ ଡିସିପି ଓ ତଦନ୍ତ ଅଧିକାରୀଙ୍କର ଫିଲ୍ଡ ଭିଜିଟ୍ ମଧ୍ୟ ଜାରି ରହିଛି, କିନ୍ତୁ ତଦନ୍ତର ବୁଢ଼ିଆଣୀ ଜାଲରୁ କନ୍କ୍ଲୁଜନ୍ର ଘିଅ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ପୋଲିସର ବୟାନବାଜିକୁ ଲୋକେ ଆଇମା କାହାଣୀ କହି ନାକରେ କାଠି ଗେଞ୍ଜି ଥଟା ପରିହାସ କଲେଣି। ଆମେ କହୁଛୁ ଜାଁଳା ଫାଣ୍ଡିରେ ଜବତ ଗାଡ଼ିରୁ ନର କଙ୍କାଳ ମିଳିବା ଘଟଣା କଥା। ମିଳିଥିବା କଙ୍କାଳ କାହାର, କଙ୍କାଳ ଗାଡ଼ି ଭିତରକୁ ଆସିଲା କେମିତି, ଏ ଘଟଣା ପଛରେ ହତ୍ୟା ନା ଆଉ କିଛି ଅଛି ରହସ୍ୟ, ଏ କଥାକୁ ସାମ୍ନାକୁ ଆଣିବା ଦିଗରେ ପୋଲିସ ଏବେ ପୁରା ନାଚାର। ଏ ସବୁ ଭିତରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଦେଖାଇ ଘଟଣାକୁ ସ୍ୱାଭାବିକ ମୃତ୍ୟୁ ଆଡ଼କୁ ଟାଣୁଥିବା ବେଳେ ବିଶେଷଜ୍ଞଙ୍କ କହିବା କଥା ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ ଏକଥା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ନାହିଁ। ତେବେ ପୋଲିସ ଫାଣ୍ଡିର ହତା ଭିତରୁ ଜବତ ଗାଡ଼ିରୁ ଗୋଟିଏ ନର କଙ୍କାଳ ମିଳିବା ପୋଲିସର ଦକ୍ଷତା ଓ ପାରିବା ପଣିଆ ଉପରକୁ ପ୍ରଶ୍ନ ଉଠାଇଲାଣି। ଏଭଳି ସ୍ଥିତିରେ ପୋଲିସ କେସ୍ ରିପୋର୍ଟକୁ ହିଁ ଅପେକ୍ଷା କରି ହାତ ବାନ୍ଧି ବସିଛି। ମିଳିଥିବା ସୂଚନା ଅନୁସାରେ ଆଜି କମିଶନରେଟ୍ ପୋଲିସ ପାଖରେ ପହଞ୍ଚିପାରେ କଙ୍କାଳର ସ୍କେଚ୍ ରିପୋର୍ଟ। ଏହା ସହ ତଦନ୍ତରେ ଜଟଣୀ ଥାନାର ଅଧିକାରୀଙ୍କ ସମେତ ଜାଁଳା ଫାଣ୍ଡିର କର୍ମଚାରୀ ଓ ମେଡିକାଲରେ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ବୟାନ ରେକର୍ଡ କରିଛି ପୋଲିସ। ଜାଁଳା ଫାଣ୍ଡିରୁ କଙ୍କାଳ ମିଳିବା ଘଟଣାକୁ ନେଇ କମିଶନରେଟ୍ ପୋଲିସ ଉପରେ ଏବେ ଅନେକ ପ୍ରଶ୍ନ। ଗାଡ଼ି ଭିତରକୁ ମହିଳା ଜଣଙ୍କ ଗଲେ କେମିତି, ଜବତ ଗାଡ଼ିର ଡୋର କିଏ ଖୋଲିଲା, ଆଉ ସେ ଗାଡ଼ିର ଚାବି କାହା ପାଖରେ ଥିଲା, ଏତେ ବିଳମ୍ବରେ ପୋଲିସ ଘଟଣା ସମ୍ପର୍କରେ କାହିଁକି ଅବଗତ କରାଇଲା, ମିଳିଥିବା ପ୍ରେମ ଚିଠି ସହ କଙ୍କାଳ ଓ ଫାଣ୍ଡିର ରହିଛି କି ସମ୍ପର୍କ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଆଗରୁ ଦୁଇ ତିନି ଥର ଜାଁଳା ଫାଣ୍ଡିକି ଯାଇକି ଦେଖିଥିଲି, ତାପରେ କିଛି ଇନଷ୍ଟ୍ରକ୍ସନ୍ ମୁଁ ଦେଇଥିଲି, ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଇଛି, ତଦନ୍ତର ପ୍ରୋଗ୍ରେସ୍ କ'ଣ ହେଇଛି, ଏବଂ ତା ବ୍ୟତୀତ ଆଉ କ'ଣ ଆମେ ଷ୍ଟେପ୍ ସବୁ ନେଇପାରିବୁ। ଏସିପି ଆସିଥିଲି, ଯେଉଁ ନୂଆ ଇନ୍ସପେକ୍ଟର କେସ୍ ଦାୟିତ୍ୱ ନେଇଛନ୍ତି ଗଲା 8 ତାରିଖରୁ ସିଏ ବି ଥିଲେ, ପୁରୁଣା ଆଇଓ ଇନ୍ଭେଷ୍ଟିଗେଟିଂ ଅଫିସର ମଧ୍ୟ ଥିଲେ। ଆମେ କେସ୍ଟା ତର୍ଜମା କରିଛୁ, ଆଗରେ କ'ଣ କ'ଣ ପଦକ୍ଷେପ ନେବୁ ତା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ନାହିଁ, ଆମ ପାଖକୁ ରଫ୍ ସ୍କେଚ୍ଟା ଆସିଯାଇଛି, ଆମେ ଆଉ ଟିକେ ତା'ର ଫାଇନାଲ୍ ଭର୍ଜନ୍ ଆସିବା ପାଇଁ ଅପେକ୍ଷା କରିଛୁ। ଯେତେବେଳେ ଆମ ପାଖେ ସ୍କେଚ୍ଟା ମିଳିଯିବ ଆମେ ଆପଣମାନଙ୍କୁ ଜରିଆରେ ସମସ୍ତଙ୍କୁ ଦେଖାଇବୁ। ସେପଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା କଥା କମିଶନରେଟ୍ ପୋଲିସ ଘରୋଇ ଅନୁଷ୍ଠାନରୁ ଆଣିଥିବା ସ୍କେଚ୍ ଶତ ପ୍ରତିଶତ ସଫଳତା ଦେଇନପାରେ। ତେବେ ଏତେ ସବୁ ଚ୍ୟାଲେଞ୍ଜ ଭିତରେ କମିଶନରେଟ୍ ପୋଲିସ ମିଳିଥିବା କଙ୍କାଳର ପରିଚୟକୁ ସାମ୍ନାକୁ ଆଣିପାରୁଛି କି ନାହିଁ ଏବଂ ଏହା ପଛରେ ରହସ୍ୟକୁ ଉନ୍ମୋଚନ କରିପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।